ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ମୁଁ ଭଲ ଅଛି, ଆପଣମାନେ ବି ଭଲ ଥିବେ। ଦେଖ ଏଇଟା ପ୍ଲାଏ କାମ ଚାଲିଛି, ପ୍ଲାଏ। ଦେଖନ୍ତୁ ଦେଖନ୍ତୁ, ପ୍ଲିଜ୍ ଲାଇକ୍ କର, ସେୟାର କର। ଏଇଟା ହେଲା ଗୁଜୁରାଟ କଚ୍ଛ ଡିଷ୍ଟ୍ରିକ୍ଟ, ବଚାଓ। କେତେ ବଡ଼ ବଡ଼ ମେସିନ୍ ଲାଗିଛି। କାଲି ମୁଁ ଘରକୁ ପଳେଇବି, ସାଙ୍ଗମାନେ ଘରକୁ ପଳେଇବି କାଲି 11:30 ବେଳେ। ପ୍ଲିଜ୍ ଏ ଭିଡ଼ିଓଟା ଦେଖିକି ପ୍ଲିଜ୍ ସେୟାର କର, ନୂଆ ନୂଆ ଭିଡ଼ିଓ ଆସିବ। ମୁଁ ଗାଁକୁ ଯାଉଛି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆପଣମାନଙ୍କର ସପୋର୍ଟ ହେଲେ ମୁଁ ସବୁକିଛି କରିବି। ଆଉ ଜଣେ ସପୋର୍ଟ ନ ପାଇଲା ପରେ କ'ଣ କରିବ? ଜଣେ ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ ନୂଆ ଜାଗା ଯିମି। ଆଉ ଆପଣମାନଙ୍କର ସପୋର୍ଟ ନହେଲେ ଆଉ ଆମେ ଇଣ୍ଟରେଷ୍ଟ କେତେ ହେବ? ଆପଣମାନେ ଲାଇକ୍ ସେୟାର କର। ଆପଣମାନଙ୍କ ସପୋର୍ଟ ପାଇନେ ମୁଁ ଧୀରେ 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 ନୂଆ ନୂଆ ଅପଲୋଡ଼ କରିବି ଭିଡ଼ିଓ, ନୂଆ ନୂଆ ଜାଗା ଯିମି, ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ଲାଇକ୍ ସେୟାର କରିବନି, ସବସ୍କ୍ରାଇବ୍ କରିବନି, ଆଉ ଭିଡ଼ିଓ କେଇଟି ବନେଇତେ ମନ ହେବ। ଆଜି ମୋ ଲାଷ୍ଟ ଡ୍ୟୁଟି, କାଲି ପଳେଇବି 11:30 ବେଳେ, ମୋ ଟ୍ରେନ୍ ଅଛି। ଆହୁରି ନୂଆ ନୂଆ ମୁଁ ଜାଗା ଦେଖାଉଛି, ରୁହ। ଇଏ ଗୋଟେ ମେସିନ୍, ନାଇଟ୍ ଡ୍ୟୁଟି ଚାଲିଛି, ନାଇଟ୍ ଡ୍ୟୁଟି। ଆଜି ଲାଷ୍ଟ ନାଇଟ୍ ଡ୍ୟୁଟି, କାଲି 11:30 ବେଳକୁ ପଳେଇବି ରାତିର। ଏଇ ଗୋଟେ ମେସିନ୍ ବସିଛି, କେତେ ବଡ଼ ବଡ଼ ମେସିନ୍ ଦେଖିପାରୁଛ ଭାଇମାନେ? ପ୍ଲିଜ୍ ଆବେ ଉତ୍ତମ, ଇଏ ଗୋଟେ ଆସିଛି ସାଙ୍ଗ ଛୁଆଟା, ତାର କାମ କରି କରି ତା ହାଲତ ଖରାପ ହେଇଗଲାଣି। ଇଏ ବି ଯିବ ଆଗ ମାସ ଘରକୁ ଯିବ, ଇଏ ଆଗ ମାସ ଘରକୁ ଯିବ ଇଏ। ମୁଁ ଏଇ ଯାଉଛି କାଲି 9:09 11:30 ବେଳେ ଟ୍ରେନ୍ ଅଛି। ଇଏ ବି ଯିବ ଆଗ ମାସ ଯିବ ଘରକୁ, ଏ ଛୁଆଟା ପୁରା ବାହା ହେଇତେ ଯିବ। ଲଭ୍ ୟୁ ଫ୍ରେଣ୍ଡ, ଲଭ୍ ୟୁ। ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ତ ରାତି ଡ୍ୟୁଟି ଅଛି, କେଣ ଯାଇ ହେଉନି। ଆଉ ତୁମ ସାକୋଇ ନା ମାସୁମ ମେ ଜାନ ହୁମେ ଓ ଏ ଓ ସାଙ୍ଗମାନେ ପ୍ଲିଜ୍ ଲାଇକ୍ କର, ସେୟାର କର, କମେଣ୍ଟ କର। ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆହୁରି ମୁଁ ଗାଁକୁ ଯାଉଛି, ଦେଖେଇବି ନୂଆ ନୂଆ ଜାଗା ଦେଖେଇବି। ଏବେ ତ ନାଇଟ୍ ଡ୍ୟୁଟି ଚାଲିଛି, କିଛି ଦେଖେଇ ହେଉନାହିଁ, ଦେଖେଇବି ମୁଁ ଗାଁକୁ ଯାଏ ସବୁ କିଛି ଦେଖେଇ। ତୁମେ ଖାଲି ମୋର ସପୋର୍ଟ କର, ଗରିବ ପିଲାଟାକୁ ସପୋର୍ଟ କର, ଗରିବ ପିଲାକୁ ସପୋର୍ଟ କର, ତାପରେ ମୁଁ ସବୁ କିଛି ଧୀରେ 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 ସବୁ ନୂଆ ନୂଆ ଜାଗା ଦେଖେଇବି। ତୁମେ ଜାଗା ଦେଖିନଥ ସେଗା ମୁଁ ଦେଖେଇବି। ପ୍ଲିଜ୍ ଖାଲି ସପୋର୍ଟ ରହିବା ଦରକାର। ଲଭ୍ ୟୁ, ଲଭ୍ ୟୁ ଫ୍ରେଣ୍ଡ, ଲଭ୍ ୟୁ।